କଳାହାଣ୍ଡି ଜିଲ୍ଲା ଥୁଆମଳା ରାମପୁର ବ୍ଲକ ବମ୍ଫଲା ମାଳି ବକ୍ସାଇଟ୍ ଖଣି ପ୍ରଭାବିତ ଅଞ୍ଚଳରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଦ୍ୱାରା ସିଲେଇ ମେସିନ୍ ବଣ୍ଟନ କରାଯାଇଛି। ମଙ୍ଗଳବାର ଅଟ୍ରି ଗ୍ରାମ ପଞ୍ଚାୟତର ଦଳଗୁଡ଼ାଠାରେ ପ୍ରଫେସର ଭୁବନେଶ୍ୱର ବେହେରା ମେମୋରିଆଲ ୟୁଥ୍ ଆସୋସିଏସନ୍ ଦ୍ୱାରା ପରିଚାଳିତ ସ୍ଥାନୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଗଠିତ ଇନ୍ଦ୍ରାବତୀ ପ୍ରଡ୍ୟୁସର ଗ୍ରୁପ୍ ଦଳଗୁଡ଼ା ଆନୁକୂଲ୍ୟରେ ସ୍ଥାପିତ ହୋଇଥିବା ସିଲେଇ ତାଲିମ କେନ୍ଦ୍ରକୁ ଡିଏମ୍ଏଫ୍ ଫାଣ୍ଡିରୁ 6 ସିଲେଇ ମେସିନ୍ ଓ ଉପକରଣ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଥୁଆମଳା ରାମପୁରରେ ପ୍ରକଳ୍ପ ମ୍ୟାନେଜର ଅବିନାଶ ମହାନ୍ତି ଉପସ୍ଥିତ ରହି ଏହି ସବୁ ଉପକରଣ ବଣ୍ଟନ କରିଛନ୍ତି। ପ୍ରଫେସର ଭୁବନେଶ୍ୱର ବେହେରା ମେମୋରିଆଲ ୟୁଥ୍ ଆସୋସିଏସନ୍ ଯୁବ ସଂଯୋଜକ ଅବିନାଶ ମୁଣ୍ଡ ଏବଂ ଯୁବ ସଂଗଠକ ସଞ୍ଜୀବ କୁମାର ଠାକୁରଙ୍କ ସମେତ ଇନ୍ଦ୍ରାବତୀ ପ୍ରଡ୍ୟୁସର ଗ୍ରୁପ୍ର ସହଯୋଗୀ କର୍ମକର୍ତ୍ତା ତଥା ସମାଜସେବୀ ଉପେନ୍ଦ୍ର ନାୟକ ଉପସ୍ଥିତ ଥିଲେ। ପ୍ରଶାସନର ଏହି ସହାୟତା ପାଇଁ ଗ୍ରୁପ୍ର ସମସ୍ତ କର୍ମକର୍ତ୍ତା କୃତଜ୍ଞତା ଜ୍ଞାପନ କରିଥିଲେ। ଏଥିସହିତ ଅଟ୍ରି କନରପାସ ସୂର୍ଯ୍ୟଗଡ଼ ଏବଂ ଧୁର୍ମୁସିରେ ମଧ୍ୟ ସିଲେଇ ମେସିନ୍ ଉପକରଣ ବଣ୍ଟନ କରାଯାଇଛି। କଳାହାଣ୍ଡି ଜିଲ୍ଲା ଥୁଆମଳା ରାମପୁର ବ୍ଲକରୁ ପରୀକ୍ଷିତ ନାୟକଙ୍କ ରିପୋର୍ଟ ଟାଇମ୍ସ ଓଡ଼ିଆ।